ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଭାଇମାନେ, ଏଇ କିଛି ଦିନ ହେବ ଶ୍ରୀମନ୍ଦିର ନୀତି ବିଭ୍ରାଟ ଆଉ ଶ୍ରୀମନ୍ଦିର ବିଶୃଙ୍ଖଳାରେ ଥମିବାର ନାଁ ଧରୁନି। କିଛିଟା ନିର୍ଦ୍ଦିଷ୍ଟ ସେବାୟତ ଶ୍ରୀମନ୍ଦିରଟାକୁ ନିଜ ଘର, ବାପ ସମ୍ପତ୍ତି ଭାବି ଦେଇଛନ୍ତି। ଏମିତିକି ଏତିକି ଘୃଣ୍ୟ କାମ କରୁଛନ୍ତି, ଆପଣ କଳ୍ପନା କରିପାରିବେନି। ଆଜି ସକାଳୁ ସକାଳୁ ଆଜ୍ଞା ନ୍ୟୁଜ୍ ଦେଖିଲା ବେଳକୁ ଏତିକି ଦୁଃଖ ଲାଗୁଛି ଆଜ୍ଞା। ମହାପ୍ରଭୁଙ୍କ ଯେଉଁ ଓଷ, ଯେଉଁ ମୋଦକ, ତାକୁ ବି ଆଜ୍ଞା ଚୋରି କରି ନେଇଯାଇଛନ୍ତି। ଏମାନେ ପୁଣି ମହାପ୍ରଭୁଙ୍କୁ କହୁଛନ୍ତି ଆମ ଭାଇ। ଆଜ୍ଞା, ଆମେ କାହାକୁ ଏଠି ଦୋଷ ଦେବା? ଆମେ ତ ଆମ ନିଜ ଆମର ଯେଉଁ ମଉଡ଼ମଣି, ଆମ ଆରାଧ୍ୟ ଦେବତାଙ୍କ ସାଙ୍ଗରେ ଆମେ ମାନେ ଖେଳୁଛେ। ଆମେ ନିଶ୍ଚୟ ତା'ର ସଜା ଭୋଗିବା। ଆପଣମାନେ ଥରେ ଚିନ୍ତା କରନ୍ତୁ, ଏମାନେ କେତେ ତଳକୁ ଖସି ଯାଉଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଔଷଧ ଏମାନେ କ'ଣ କରିବେ ତାକୁ ନେଇକିରି? ଏଇ କିଛି ଦିନ ପୂର୍ବରୁ ଆପଣ ବ୍ରହ୍ମ ବିବାଦଠୁ ଆରମ୍ଭ କରିକିରି, ସେ ଯେଉଁ ଦାରୁ ଫିକ୍ସିଂଠୁ ଆରମ୍ଭ କରି ବହୁତ ପ୍ରକାର ଏମାନେ ଶ୍ରୀମନ୍ଦିରଟାକୁ ବିଶୃଙ୍ଖଳା କରୁଛନ୍ତି। ସେଥିପାଇଁ ସରକାରଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ, ଆପଣ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ନିଅନ୍ତୁ। ଯେଉଁମାନେ ଏସବୁ କାମରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଆଜ୍ଞା ଆରେଷ୍ଟ କରନ୍ତୁ ଆଉ ଆପଣ ସେମାନଙ୍କୁ ଚେତାବନୀ ଦିଅନ୍ତୁ। ଯେମିତି ପୂର୍ବରେ ଆପଣ ଦେଖିଥିବେ, ସେ ଯେଉଁ ଦୀଘା ମନ୍ଦିରରେ ଜଗନ୍ନାଥ ର ପ୍ରତିଷ୍ଠାକୁ ନେଇକିରି ଯେଉଁଦିନ ଯେଉଁ କିଛି ଦିନ ସେବାୟତଙ୍କ ଯେଉଁ ସେବାୟତ, ନିର୍ଦ୍ଦିଷ୍ଟ ସେବାୟତ ତାଙ୍କର ପାଳି ନଥିଲା, ତାଙ୍କୁ ସେଇ ଟାଇମ୍ରେ ବହିଷ୍କାର କଲେ। ଏମାନେ କେତେ ତଳକୁ ଖସି ଯାଉଛନ୍ତି ଆଜ୍ଞା, ଆପଣ ଚିନ୍ତା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି।